ବାର ହାତ ଖଣ୍ଡା ବହୁତ ପ୍ରଚାର ହେଇଛି, ମାଳିକାରେ ମଧ୍ୟ ଏ ବାବଦରେ ବହୁତ କଥା ଆଲୋଚନା ହେଉଛି, ଜ୍ଞାନୀ ପଣ୍ଡିତମାନେ ମଧ୍ୟ ଆଲୋଚନା କରନ୍ତି ଏ କଥା, କିଛି କିଛି ଭଲ ଉନ୍ନତମାନର ପ୍ରବଚକମାନେ ମଧ୍ୟ ମାଳିକା କଥା କହନ୍ତି। ସ୍ୱାଗତ ଯୋଗ୍ୟ, ସମସ୍ତଙ୍କୁ ଆମେ ସ୍ୱାଗତ କରିବା, ସବୁ ଠିକ୍ ଅଛି। ଗୋଟେ ପଦ ଅଛି, ତା ଭିତରେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ ପୂର୍ବେ ହେବ ଲୀଳା ଭୂଇଁ, ଝାଡ଼ ମାଡ଼ ସହି ଯେତେ କରହିବେ କୂଳକୁ ବି ହନ ସେହି, ବାର ହାତ ଖଣ୍ଡା ବୁଲିବ ବଉଳ ପୃଥିବୀ ହେବ ଟଳମଳ, ବାର ହାତ ଖଣ୍ଡା ବୁଲିବ ବଉଳ ପୃଥିବୀ ହେବ ଟଳମଳ, ପ୍ରାଣୀମାନେ ସର୍ବେନାଶ ହୋଇଯିବେ ନଥିବ ତିଥଳ କୂଳ, ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ। ସତରେ ବାର ହାତ ଖଣ୍ଡା ବୁଲିବ? ହଁ ବୁଲିବ, କିନ୍ତୁ କୋଉ ବାର ହାତ ଖଣ୍ଡା? ଭଗବାନ ନିଜେ ବାର ହାତ ଖଣ୍ଡା ଧରିକି ବାହାରିବେ? ବାର ହାତ କେତେ? ଏଇଠୁ ସେତିକି ହବ ନା? ଭଗବାନଙ୍କର ତ ଖଣ୍ଡା ଆବଶ୍ୟକ ନାହିଁ, ଭଗବାନ କାହିଁ ଖଣ୍ଡା ଧରିକି, ଯଦି ବା ହୁଅନ୍ତି ହଉ, କିନ୍ତୁ ବାସ୍ତବ କ୍ଷେତ୍ର କହୁଛି ବାର ଜଣଙ୍କ ହାତରେ ବାରଟା ଖଣ୍ଡା ଥିବ, ବାର ହାତ ଖଣ୍ଡା, ବାର ଜଣଙ୍କ ହାତରେ ବାରଟା ବାର ଖଣ୍ଡା ରହିବ, ଇଏ ତାକୁ ମାରିବ ସିଏ ଆକୁ ମାରିବ ଇଏ ତାକୁ ମାରିବ, ଏଣୁ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ। ଇଏ ଗଲା ଦୁଇ ଦ୍ୱିତୀୟ ଅର୍ଥ। ଆଉ ଗୋଟିଏ ଅର୍ଥ କରୁଛି, ବାର ହାତ ଖଣ୍ଡା କ'ଣ? ଆମେ ଯେତେ ମଣିଷ ଅଛନ୍ତି, ଆମ ନାକ ପାଖରୁ ନିଶ୍ୱାସ ପବନ ଯାଉଛି ବାର ଆଙ୍ଗୁଳି, ଭିତରକୁ ପଶୁଛି ବାର ଆଙ୍ଗୁଳି, ବାହାରେ ବାର, ଭିତରେ ବାର, ବାର ଚବିଶାର ଘର, ବାହାର ବାରକୁ ଭିତରେ ଭରିଲେ ତେବେ ହବ ଅଜାମୁର। ଯେଉଁ ପଞ୍ଚସଖା ଅଛନ୍ତି, ଅଚ୍ୟୁତ ଅନନ୍ତ ଯଶବନ୍ତ ବଳରାମ ଜଗନ୍ନାଥ, ତାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ସାରା ଓଡ଼ିଶାର ସିଏ ହେଉଛନ୍ତି ଦୀପ, ଓଡ଼ିଶାବାସୀଙ୍କୁ ସିଏ ଏତେ ଶାସ୍ତ୍ର ଭେଟି ଦେଇଛନ୍ତି, ଏତେ ପୁରାଣ, ଏତେ କଥା, ଏତେ ତତ୍ତ୍ୱ, ଏତେ ଜ୍ଞାନ ପଞ୍ଚସଖା ଭେଟି ଦେଇଛନ୍ତି, ଆଉ କେହି ଏମିତି ଦେବେନି, ଏତେ ଦେଇଛନ୍ତି। ତାଙ୍କ ଭିତରୁ ଅମୂଲ୍ୟ ଗ୍ରନ୍ଥ ଗୋଟିଏ ହେଉଛି ମାଳିକା, ଯାହାକୁ କି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରିଥିଲେ ମାଳିକା। ଯଶବନ୍ତ ବି ମାଳିକା ଲେଖିଛନ୍ତି, ଆଉ ସମସ୍ତେ ବି ମାଳିକା ଲେଖିଛନ୍ତି, ହାଡ଼ିଦାସ ମଧ୍ୟ ମାଳିକା ଲେଖିଛନ୍ତି। ସବୁ ମାଳିକାଙ୍କୁ ଆମେ ସ୍ୱାଗତ କରିବା, ଆଉ ସବୁ ମାଳିକା କାର ସବୁ ମହାପୁରୁଷମାନଙ୍କ ପାଦରେ କୋଟି କୋଟି ପ୍ରଣାମ। କିନ୍ତୁ ବାର ହାତ ଖଣ୍ଡା, ସତରେ ଭଗବାନ ଧରି ବାହାରିବେ, ବାର ଜଣଙ୍କ ହାତରେ ଖଣ୍ଡା ଥିବ, କଳ୍କି ରୂପ ହେବେ, ମ୍ଲେଚ୍ଛ ସଂହାର ହେବ, ଏହା ହିଁ ସତ୍ୟ। ବାର ହାତ ଖଣ୍ଡା ବହୁତ ପ୍ରଚାର ହେଇଛି, ମାଳିକାରେ ମଧ୍ୟ ଏ ବାବଦରେ ବହୁତ କଥା ଆଲୋଚନା ହେଉଛି, ଜ୍ଞାନୀ ପଣ୍ଡିତମାନେ ମଧ୍ୟ ଆଲୋଚନା କରନ୍ତି ଏ କଥା, କିଛି କିଛି ଭଲ ଉନ୍ନତମାନର ପ୍ରବଚକମାନେ ମଧ୍ୟ ମାଳିକା କଥା କହନ୍ତି। ସ୍ୱାଗତ ଯୋଗ୍ୟ, ସମସ୍ତଙ୍କୁ ଆମେ ସ୍ୱାଗତ କରିବା, ସବୁ ଠିକ୍ ଅଛି। ଗୋଟେ ପଦ ଅଛି, ତା ଭିତରେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ ପୂର୍ବେ ହେବ ଲୀଳା ଭୂଇଁ, ଝାଡ଼ ମାଡ଼ ସହି ଯେତେ କରହିବେ କୂଳକୁ ବି ହନ ସେହି, ବାର ହାତ ଖଣ୍ଡା ବୁଲିବ ବଉଳ ପୃଥିବୀ ହେବ ଟଳମଳ, ବାର ହାତ ଖଣ୍ଡା ବୁଲିବ ବଉଳ ପୃଥିବୀ ହେବ ଟଳମଳ, ପ୍ରାଣୀମାନେ ସର୍ବେନାଶ ହୋଇଯିବେ ନଥିବ ତିଥଳ କୂଳ, ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ। ସତରେ ବାର ହାତ ଖଣ୍ଡା ବୁଲିବ? ହଁ ବୁଲିବ, କିନ୍ତୁ କୋଉ ବାର ହାତ ଖଣ୍ଡା? ଭଗବାନ ନିଜେ ବାର ହାତ ଖଣ୍ଡା ଧରିକି ବାହାରିବେ? ବାର ହାତ କେତେ? ଏଇଠୁ ସେତିକି ହବ ନା? ଭଗବାନଙ୍କର ତ ଖଣ୍ଡା ଆବଶ୍ୟକ ନାହିଁ, ଭଗବାନ କାହିଁ ଖଣ୍ଡା ଧରିକି, ଯଦି ବା ହୁଅନ୍ତି ହଉ, କିନ୍ତୁ ବାସ୍ତବ କ୍ଷେତ୍ର କହୁଛି ବାର ଜଣଙ୍କ ହାତରେ ବାରଟା ଖଣ୍ଡା ଥିବ, ବାର ହାତ ଖଣ୍ଡା, ବାର ଜଣଙ୍କ ହାତରେ ବାରଟା ବାର ଖଣ୍ଡା ରହିବ, ଇଏ ତାକୁ ମାରିବ ସିଏ ଆକୁ ମାରିବ ଇଏ ତାକୁ ମାରିବ, ଏଣୁ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ। ଇଏ ଗଲା ଦୁଇ ଦ୍ୱିତୀୟ ଅର୍ଥ। ଆଉ ଗୋଟିଏ ଅର୍ଥ କରୁଛି, ବାର ହାତ ଖଣ୍ଡା କ'ଣ? ଆମେ ଯେତେ ମଣିଷ ଅଛନ୍ତି, ଆମ ନାକ ପାଖରୁ ନିଶ୍ୱାସ ପବନ ଯାଉଛି ବାର ଆଙ୍ଗୁଳି, ଭିତରକୁ ପଶୁଛି ବାର ଆଙ୍ଗୁଳି, ବାହାରେ ବାର, ଭିତରେ ବାର, ବାର ଚବିଶାର ଘର, ବାହାର ବାରକୁ ଭିତରେ ଭରିଲେ ତେବେ ହବ ଅଜାମୁର। ଯେଉଁ ପଞ୍ଚସଖା ଅଛନ୍ତି, ଅଚ୍ୟୁତ ଅନନ୍ତ ଯଶବନ୍ତ ବଳରାମ ଜଗନ୍ନାଥ, ତାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ସାରା ଓଡ଼ିଶାର ସିଏ ହେଉଛନ୍ତି ଦୀପ, ଓଡ଼ିଶାବାସୀଙ୍କୁ ସିଏ ଏତେ ଶାସ୍ତ୍ର ଭେଟି ଦେଇଛନ୍ତି, ଏତେ ପୁରାଣ, ଏତେ କଥା, ଏତେ ତତ୍ତ୍ୱ, ଏତେ ଜ୍ଞାନ ପଞ୍ଚସଖା ଭେଟି ଦେଇଛନ୍ତି, ଆଉ କେହି ଏମିତି ଦେବେନି, ଏତେ ଦେଇଛନ୍ତି। ତାଙ୍କ ଭିତରୁ ଅମୂଲ୍ୟ ଗ୍ରନ୍ଥ ଗୋଟିଏ ହେଉଛି ମାଳିକା, ଯାହାକୁ କି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରିଥିଲେ ମାଳିକା। ଯଶବନ୍ତ ବି ମାଳିକା ଲେଖିଛନ୍ତି,
ଆଉ ସମସ୍ତେ ବି ମାଳିକା ଲେଖିଛନ୍ତି, ହାଡ଼ିଦାସ ମଧ୍ୟ ମାଳିକା ଲେଖିଛନ୍ତି। ସବୁ ମାଳିକାଙ୍କୁ ଆମେ ସ୍ୱାଗତ କରିବା, ଆଉ ସବୁ ମାଳିକା କାର ସବୁ ମହାପୁରୁଷମାନଙ୍କ ପାଦରେ କୋଟି କୋଟି ପ୍ରଣାମ। କିନ୍ତୁ ବାର ହାତ ଖଣ୍ଡା ସତରେ ଭଗବାନ ଧରି ବାହାରିବେ, ବାର ଜଣଙ୍କ ହାତରେ ଖଣ୍ଡା ଥିବ, କଳ୍କି ରୂପ ହେବେ, ମ୍ଳେଚ୍ଛ ସଂହାର ହେବ, ଏହା ହିଁ ସତ୍ୟ।